हे ଭଗବାନ, ମୋତେ ଏପରି କାହିଁକି କଲ? ମୋ ସାଙ୍ଗମାନେ ତ ବହୁତ ଖୁସିରେ ଅଛନ୍ତି, ମୁଁ କାହିଁକି ଏତେ ଦୁଃଖୀ? ମୁଁ କାହିଁକି ଖୁସି ନୁହଁ? ଏକ ସୁନ୍ଦର କାହାଣୀ ମାଧ୍ୟମରେ ନିଜକୁ ଅନ୍ୟ ସହ କେବେ କମ୍ପେୟାର କର ନାହିଁ। ଏହା ମନକୁ କଷ୍ଟ ହିଁ ଦେଇଥାଏ। ଭଗବାନ ଆମକୁ ଯେଉଁ ରୂପରେ ଗଢ଼ିଛନ୍ତି, ଯେଉଁ ରଙ୍ଗରେ ଗଢ଼ିଛନ୍ତି, ସେଥିରେ ଆମେ ଖୁସିରେ ରହିବା ଦରକାର। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆସନ୍ତୁ ଶୁଣିବା। ଗୋଟିଏ କାଉ ଥିଲା। ଆପଣ ତ ଜାଣିଛନ୍ତି କାଉର ରଙ୍ଗ କଳା। ଏହା ହିଁ ତାର ସବୁଠୁ ବଡ଼ ଦୁଃଖ ଥିଲା। ଦିନେ ଭ୍ରମଣ ସମୟରେ କାଉର ସାମ୍ନା ଜଣେ ସନ୍ନ୍ୟାସୀ ସହ ହୋଇଥିଲା। ଆଉ ସନ୍ନ୍ୟାସୀ କାଉକୁ ଦେଖି ଜାଣିପାରିଲେ ଯେ କାଉଟି ବହୁତ ଦୁଃଖରେ ଅଛି। ସନ୍ନ୍ୟାସୀ କାଉକୁ ପଚାରିଲେ, ତୁ ଏତେ ଦୁଃଖୀ କ'ଣ ପାଇଁ? ଏହା ଶୁଣି କାଉ କହିଲା, ଦୁଃଖୀ ହେବିନି ତ ଆଉ କ'ଣ କରିବି? ମୋ ଭାଗ୍ୟ ହିଁ ଖରାପ। ଏଇଟା ବି ଗୋଟେ ଜୀବନ? ମୋ ରଙ୍ଗ ତ ଆପଣ ଦେଖୁଛନ୍ତି କେତେ କଳା। ସବୁ ମୋତେ ଘୃଣା କରୁଛନ୍ତି। ଯାହା ଦାଣ୍ଡରେ ବି ବସିଲି କା କା କରୁଛି, ସବୁ ଘୋଡ଼ାଉଛନ୍ତି। କେହି ଜଣେ କାଉକୁ ପାଳିବାର ଆପଣ ଜାଣିଛନ୍ତି? କାଉ ତପସ୍ୱୀକୁ ପଚାରିଲା, ଆଜି ଯାଏଁ ଆପଣ ଜାଣିଛନ୍ତି ଯେ କାଉକୁ କେହି ଘରେ ପାଳି ଭାତ ରୁଟି ଖାଇବାକୁ ଦେଉଛନ୍ତି? କାଉ କହୁଛି, ମୁଁ ଖାଲି ଶ୍ରାଦ୍ଧରେ କାମରେ ଆସୁଛି। ଅଇଁଠା ଆବର୍ଜନା ମୋତେ ଖାଇବା ପାଇଁ ଦିଅନ୍ତି। ଏଇଟା ବି ଗୋଟେ ଜୀବନ? ମୁଁ କେମିତି ଖୁସିରେ ରହିବି ତପସ୍ୱୀ ମହାଶୟ? ଆପଣ କୁହନ୍ତୁ। ଏହି ଜୀବନକୁ ନେଇ ଯେଉଁଠିକି ଯାଉଛି ଖାଲି ଘୃଣା, ନିନ୍ଦା, ଅପବାଦ ଭରି ରହିଛି। ମୁଁ ମୋ ଜୀବନରେ ବହୁତ ଦୁଃଖରେ ଅଛି। ଏହା ଶୁଣି ତପସ୍ୱୀ ମହାଶୟ ଜଣକ କହିଲେ, ଆଚ୍ଛା ଠିକ୍ ଅଛି କାଉ, ତୁ କହ, ତୁ କ'ଣ ହେବା ପାଇଁ ଚାହୁଁଛୁ? ମୁଁ ଚେଷ୍ଟା କରିବି ତୋର ଅଭିଳାଷ ପୂରଣ କରିବା ପାଇଁ। ଏହା ଶୁଣି କାଉ ବହୁତ ଖୁସି ହେଲା। ଆଉ କହିଲା, ତପସ୍ୱୀ ମହାଶୟ, ମୋତେ ଯଦି ସୁଯୋଗ ଦିଆଯାଏ ନା, ତାହେଲେ ମୁଁ ହଂସ ହେବା ପାଇଁ ପସନ୍ଦ କରିବି। ହଂସର ରଙ୍ଗ ଧଳା, ସେ ଶାନ୍ତିର ପ୍ରତୀକ। ତାର ଯେଉଁ ଚାଲି, ସମସ୍ତେ ତାକୁ ପସନ୍ଦ କରନ୍ତି। ତ ମୋତେ ଥରେ ସୁଯୋଗ ଦିଅନ୍ତୁନି, ମୁଁ ହଂସ ହୋଇଥାନ୍ତି। ଏହା ଶୁଣି ତପସ୍ୱୀ କହିଲେ, ଠିକ୍ ଅଛି, ମୁଁ ତୋତେ ହଂସ କରିଦେବି। କିନ୍ତୁ ଏହା ପୂର୍ବରୁ ତୁ ଥରେ ହଂସ ସହ ଦେଖା କରି ଆସ। ସିଏ ତା ଜୀବନରେ କେତେ ଖୁସିରେ ଅଛି। ଏହା ଶୁଣି କାଉ ବିଳମ୍ବ ନ କରି ଯଥାଶୀଘ୍ର ହଂସ ପାଖକୁ ଉଡ଼ିଗଲା। ହଂସକୁ କହିଲା, ହଂସ ଭାଇ, ତମେ କେତେ ମସ୍ତ ଦେଖାଯାଉଛ ମ। ତମ ଦେହ କେତେ ସଫା। ପାଣି ଭିତରେ ଏପରି ପେଡଲ ମାରୁଛ, କାହାକୁ ଜଣା ବି ପଡ଼ୁନି। ଭଗବାନ ତୁମକୁ କେତେ ସୁନ୍ଦର ବନେଇଛନ୍ତି। ତମେ ବହୁତ ଖୁସିରେ ଥିବ ନା? ହଂସ କାଉକୁ ଚାହିଁ କହିଲା, କିଏ କହିଲା ତୋତେ ଯେ ମୁଁ ଖୁସିରେ ଅଛି ବୋଲି? ଏଇଟା ବି ଗୋଟେ ରଙ୍ଗ। ଲୋକେ ମୋତେ ଦେଖି ଫଟୋ ଉଠାନ୍ତି, ମୁଁ ଫଟୋରେ ଜମା ଆସେନି। ସେଇ ପାଣିର ରଙ୍ଗ ଆଉ ମୋର ରଙ୍ଗ ମିଶି ଯାଉଛି। ଏଇଟା ବି ଗୋଟେ ରଙ୍ଗ। ହଁ, ବର୍ତ୍ତମାନ କାଉ ପଚାରୁଛି ହଂସକୁ, ତାମାନେ ତମେ ବି ତମ ଜୀବନରେ ଖୁସିରେ ନୁହଁ? ନା, ମୁଁ ଜମା ମୋ ଜୀବନକୁ ନେଇ ମୁଁ ଖୁସିରେ ନାହିଁ। ବର୍ତ୍ତମାନ ହଂସ ଏବଂ କାଉ ଦୁହେଁ ମିଶି ତପସ୍ୱୀଙ୍କ ନିକଟକୁ ଉଡ଼ିଗଲେ। ସନ୍ନ୍ୟାସୀ ହଂସକୁ ପଚାରିଲେ, ହଂସ, କ'ଣ ତମେ ବି ତମ ଜୀବନରେ ଖୁସିରେ ନାହଁ? ହଂସ କହିଲା, ନା ସନ୍ନ୍ୟାସୀ, ମୁଁ ମୋ ଜୀବନରେ ଖୁସିରେ ନାହିଁ। ତାହେଲେ ତମେ କୁହ, ତମକୁ ଯଦି ସୁଯୋଗ ଦିଆଯାଏ, ତମେ କ'ଣ ହେବା ପାଇଁ ପସନ୍ଦ କରିବ? ହଂସ ବହୁତ ଖୁସିରେ କହିଲା, ସନ୍ନ୍ୟାସୀ ମହାଶୟ, ମୋତେ ଯଦି ସୁଯୋଗ ଦିଆଯାଏ, ମୁଁ ଶୁଆ ହେବା ପାଇଁ ପସନ୍ଦ କରିବି। ତାର ଦେହର ରଙ୍ଗ ଏବଂ ସେ ରଙ୍ଗକୁ ତାର ଯେଉଁ ନାଲିଆ ଥଣ୍ଟ, ଅତି ସୁନ୍ଦର। ଲୋକେ ବି ତାକୁ ପାଳନ୍ତି, ମିଟୁ ମିଟୁ ବୋଲି ଡାକନ୍ତି। ଆଉ ତା ମନପସନ୍ଦର ଖାଇବା ବି ତାକୁ ଦିଅନ୍ତି। ଆମକୁ ଥରେ ଶୁଆ କରିଦିଅନ୍ତେନି? ସନ୍ନ୍ୟାସୀ ମହାଶୟ କହିଲେ, ଠିକ୍ ଅଛି, ତମ ଅଭିଳାଷ ନିଶ୍ଚୟ ପୂରଣ କରିବି। କିନ୍ତୁ ତା ପୂର୍ବରୁ ଥରେ ଶୁଆ ସହ ଦେଖା କରି ଆସ ଦୁହେଁ। ବର୍ତ୍ତମାନ ବିଳମ୍ବ ନ କରି ହଂସ ଏବଂ କାଉ ଦୁହେଁ ଜଙ୍ଗଲ ଭିତରକୁ ଉଡ଼ିଗଲେ। ଜଙ୍ଗଲ ଭିତରେ ଶୁଆକୁ ଖୋଜିଲେ, ଡାକ ବି ଛାଡ଼ିଲେ, ଶୁଆ ଭାଇ, ତୁମେ କେଉଁଠି ଅଛ? ଶୁଆ ଏ ଦୁହିଁକୁ ଦେଖିପାରିଲା, କାଉ ଏବଂ ହଂସକୁ। ଶୁଆ ବି କହିଲା, ମୁଁ ଏଇଠି ଅଛି, ଦେଖ ଏପଟେ ଦେଖ। କିନ୍ତୁ ଜଙ୍ଗଲ ମଧ୍ୟରେ 3-4 ରାଉଣ୍ଡ ମାରିଲେ, ତଥାପି ଶୁଆ ଖୋଜ ଖବର ପାଇଲେନି। ଶୁଆର ଡାକ ଶୁଣୁଥିଲେ ସିନା, କିନ୍ତୁ ଶୁଆ କେଉଁଠି ଅଛି ଏମାନଙ୍କୁ ଦେଖାଯାଉନଥିଲା। ପରିଶେଷରେ ଗୋଟେ ଗଛ ଡାଳରେ ଶୁଆ ବସିଥିବାର ଏମାନେ ଦେଖିବା ପାଇଁ ପାଇଲେ। ଶୁଆ ନିକଟକୁ ଗଲେ ଏବଂ ତା ସହିତ ବାର୍ତ୍ତାଳାପ କଲେ, କଥାବାର୍ତ୍ତା ହେଲେ। ପଚାରିଲେ, ଶୁଆ ଭାଇ, ତମେ କେତେ ମସ୍ତ ଅଛ ନା? ତମର ଦେହର କି ରଙ୍ଗ, ପୁଣି ସେଥିରେ ନାଲିଆ ଥଣ୍ଟ। ଲୋକେ ତମକୁ ପାଳନ୍ତି, ତମ ସହିତ କଥାବାର୍ତ୍ତା ହୁଅନ୍ତି, ତମ ମନପସନ୍ଦର ଖାଇବା ଯଥା ବାଦାମ, ଗାଜର, ପାଚିଲା ଫଳ ଆଦି ଦିଅନ୍ତି। କେତେ ଖୁସିରେ ଥିବ ନୁହଁ? ଶୁଆ କହିଲା, କିଏ କହିଲା ମୁଁ ଖୁସିରେ ଅଛି? ହଂସ ଏବଂ କାଉ, ତାମାନେ ତମେ ବି ଖୁସିରେ ନାହଁ? ନା, ଶୁଆ କହୁଛି, ଜଙ୍ଗଲ ଭିତରେ ତମେ 4 ରାଉଣ୍ଡ ମାରିଲ, ତଥାପି ମୋତେ ଖୋଜି ପାରିଲନି।
ଏଇ ପତ୍ରର ରଙ୍ଗ ଆଉ ମୋ ରଙ୍ଗ ଏପରି ମିଶି ଯାଉଛି ଯେ ମୋତେ କେହି ଦେଖିଲେ ମଧ୍ୟ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି ମୁଁ କେଉଁଠି ବସିଛି। ଏଇଟା ବି ଗୋଟେ ରଙ୍ଗ। ମୁଁ ମୋ ରଙ୍ଗକୁ ନେଇ ଜମା ଖୁସିରେ ନାହିଁ। ବର୍ତ୍ତମାନ ଶୁଆ, ହଂସ ଏବଂ କାଉ ସାଙ୍ଗ ହୋଇ ଚାଲିଗଲେ ସନ୍ନ୍ୟାସୀଙ୍କ ନିକଟକୁ। ସନ୍ନ୍ୟାସୀ ଶୁଆକୁ ପଚାରିଲେ, ଶୁଆ, ତାହେଲେ ତମେ ମଧ୍ୟ ତମ ରଙ୍ଗକୁ ନେଇ ଖୁସିରେ ନାହଁ? ତମେ ବି ତମ ଜୀବନକୁ ନେଇ ଖୁସିରେ ନାହଁ? ଶୁଆ କହିଲା, ନା ସନ୍ନ୍ୟାସୀ ମହାଶୟ, ମୁଁ ଖୁସିରେ ନାହିଁ। ଆଚ୍ଛା ତମେ କୁହ, ତମ ହିସାବରେ କିଏ ସବୁଠୁ ଖୁସିରେ ଥିବ? ତମେ କାହା ଭଳି ହେବା ପାଇଁ ପସନ୍ଦ କର? ଶୁଆ କହିଲା, ସନ୍ନ୍ୟାସୀ ମହାଶୟ, ମୋତେ ଯଦି ସୁଯୋଗ ଦିଆଯାଏ ମୁଁ ମୟୂର ହେବା ପାଇଁ ପସନ୍ଦ କରିବି। ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ମୟୂର କରିଦେବା। କିନ୍ତୁ ତା ପୂର୍ବରୁ ସନ୍ନ୍ୟାସୀ ପୁନର୍ବାର ସେମ୍ କଥା ଦୋହରାଇଲେ, ତମେ 3 ଜଣ ଯାଇ ଥରେ ମୟୂର ସହ ଦେଖା କରି ଆସ। ବର୍ତ୍ତମାନ ଶୁଆ, ହଂସ, କାଉ ଉଡ଼ି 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 ଚାଲିଗଲେ ମୟୂର ନିକଟକୁ। ମୟୂରକୁ କହିଲେ, ମୟୂର ଭାଇ, ତମେ କେତେ ସୁନ୍ଦର, ଭଗବାନ ତୁମକୁ କେତେ ସୁନ୍ଦର ଜୀବନ ଦେଇଛନ୍ତି। ଆହା, ଦେଖି ମନ ବହୁତ ଆନନ୍ଦ ହୋଇଗଲା। ମୋର ଯେଉଁ ଲମ୍ବା ପୁଚ୍ଛ, ଲୋକେ ଅନେଇ ବସିଥାନ୍ତି କେତେବେଳେ ତମେ ପୁଚ୍ଛ ଖୋଲିବ ଆଉ ସେମାନେ ଫଟୋ ଉଠାଇବେ। ତମେ ଜାତୀୟ ପକ୍ଷୀ, କେତେ ସମ୍ମାନ। ବର୍ଷାରେ ତୁମର ଯେଉଁ ନାଚ, ଲୋକେ ବହୁତ ପ୍ରଶଂସା କରନ୍ତି ତୁମର। ତୁମେ ବହୁତ ଖୁସିରେ ଥିବ, ନୁହଁ? ଆମେ ବି ତୁମ ପରି ହେବା ପାଇଁ ଚାହୁଁଛୁ। ମୟୂର ଉତ୍ତର ଦେଲା, କିଏ କହିଲା ମୁଁ ଖୁସିରେ ଅଛି ବୋଲି? ଶୁଆ, କାଉ ଏବଂ ହଂସ ଆଶ୍ଚର୍ଯ୍ୟ ହୋଇ ମୟୂର ଆଡ଼େ ଅନେଇଲେ। ମୟୂର କହିଲା, କିଏ କହିଲା ମୁଁ ଖୁସିରେ ଅଛି ବୋଲି? ବର୍ତ୍ତମାନ କାଉ ପଚାରୁଛି, ତାମାନେ ମୟୂର ଭାଇ ତମେ ବି ଖୁସିରେ ନାହଁ? ମୟୂର କହିଲା, ନା। ବର୍ତ୍ତମାନ କାଉ ପଚାରୁଛି, କିନ୍ତୁ କ'ଣ ପାଇଁ? ଏଇ ଶବ୍ଦ ଶୁଣୁଛୁ? ମୋତେ ସବୁବେଳେ ଶିକାରୀର ଭୟ ରହିଛି। ମୟୂର କହୁଛି, ମୁଁ ଏଇ କ୍ଷଣରେ ବଞ୍ଚିଛି, ଆର କ୍ଷଣରେ ମୋର କ'ଣ ହେବ ମୁଁ ଜାଣିନାହିଁ। ମୋର ପୁଚ୍ଛକୁ ନେଇ ବିଦେଶରେ ବିକ୍ରି କରିବି, ଘରେ ମୋ ପୁଚ୍ଛ ଲଗେଇ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବି, ମୋ ମାଂସକୁ ଟିକ୍ ଟିକ୍ କରି ଖାଇଯିବେ। ଏଇଟା ବି ଗୋଟେ ଜୀବନ। ବର୍ତ୍ତମାନ କାଉ ପଚାରୁଛି, ମୟୂର ଭାଇ, ତାମାନେ ତୁମେ ବି ଖୁସିରେ ନୁହଁ? ଆଚ୍ଛା ତୁମେ କୁହ, ତମ ହିସାବରେ କାହା ଜୀବନଟି ଭଲ? ମୟୂର କହିଲା, ତୁମର। କାଉ ପଚାରୁଛି, ମୋର? କିନ୍ତୁ କେମିତି? ମୟୂର କାଉକୁ କହିଲା, ତୁମେ କେବେ ମଟନ ବିରିୟାନୀ ଶୁଣିଛ? ଚିକେନ ବିରିୟାନୀ ଶୁଣିଛ? କାଉ କହିଲା, ହଁ ଶୁଣିଛି। ମୟୂର ପଚାରିଲା କାଉକୁ, ତୁମ ଜୀବନରେ କାହା ପ୍ରତି ଭୟ ଅଛି? କାଉ କହୁଛି, ନା। କାହାକୁ ତୁମ ପାଇଁ ବିପଦ ଅଛି? କାଉ କହୁଛି, ନା। ମୟୂର କାଉକୁ କହିଲା, ତୋର ଜୀବନଟା ହିଁ ହେଉଛି ସବୁଠୁ ଭଲ। ଆମକୁ ତ ଏଇ କ୍ଷଣରେ ଆମେ ବଞ୍ଚିଛୁ, ଆର କ୍ଷଣ କ'ଣ ହେବ ଆମେ ଜାଣିନୁ। ଏବେ କହ, କିଏ ତା ଜୀବନରେ ସବୁଠୁ ଖୁସିରେ ଅଛି? ଆପଣମାନେ ଜାଣିପାରିଲେ ତ? ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ରଙ୍ଗରେ ଅଛନ୍ତି, ମସ୍ତ ଅଛନ୍ତି। ନିଜକୁ କାହା ସହ କେବେ ତୁଳନା କର ନାହିଁ। ଆପଣ ହେଉଛନ୍ତି ୟୁନିକ୍, ୟୁ ଆର୍ ୟୁନିକ୍। କମ୍ପାରିଜନ୍ ସର୍ବଦା ମନକୁ କଷ୍ଟ ଦେଇଥାଏ। ନିଜକୁ ଅନ୍ୟ ସହ କେବେ ତୁଳନା କର ନାହିଁ। ନିଜେ ଯେମିତି ଅଛି ସେମିତି ଠିକ୍ରେ ଅଛି। ଧନ୍ୟବାଦ।